ବ୍ରେକ୍ ପରେ ରାତି ନଅର ଖବରକୁ ପୁଣି ଥରେ ସ୍ୱାଗତ। ଢେଙ୍କାନାଳ ପ୍ରସିଦ୍ଧ ଆରାଧ୍ୟ ଦେବତା ଶ୍ରୀ ବଳଦେବ ଜୀଉ ମନ୍ଦିରରେ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ଠାକୁରଙ୍କଠାରେ ଚନ୍ଦନ କର୍ପୂର ଲେପନ କରାଯାଇ ସୁନା ରୂପା ହୀରାରେ ସଜ୍ଜିତ ହୋଇ ଦେବସ୍ନାନ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନଙ୍କର ଠାକୁରଙ୍କୁ ଦର୍ଶନ ପାଇଁ ବଳଦେବ ଜୀଉ ମନ୍ଦିରରେ ଗହଳି ଲାଗି ରହିଛି। ଠାକୁରଙ୍କର ବିଭିନ୍ନ ନୀତିକ୍ରାନ୍ତରେ ପୂଜାର୍ଚ୍ଚନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିବ। ଢେଙ୍କାନାଳ ଗଦାସିଲା ସମବାୟ ସମିତି ହଲ୍ଠାରେ ସମବାୟ ବ୍ୟାଙ୍କ ପକ୍ଷରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଚଳରୁ 25ଟି SHG ଗ୍ରୁପ୍ ଯୋଗ ଦେଇଥିଲେ। 25ଟି ଗ୍ରୁପ୍ରୁ 10ଟି ଗ୍ରୁପ୍କୁ 50,000 ଟଙ୍କା ଲେଖାଏଁ ଶସ୍ୟ ବୀମା ପ୍ରଦାନ କରାଯାଇଥିଲା। ତେବେ ଏଥିରେ ଅନୁଗୋଳ ସେବା ସମବାୟ ବ୍ୟାଙ୍କର ଅଧ୍ୟକ୍ଷ ଅକ୍ଷୟ କୁମାର ପୃଷ୍ଟି ସମେତ ଅଞ୍ଚଳର ଅନେକ ଲୋକ ଉପସ୍ଥିତ ଥିଲେ। ଆଜି ଆମର 2017 ସମବାୟ ଆପଣ ଦ୍ୱାରରେ ଯେଉଁ ସରକାର ନବୀନ ସରକାରଙ୍କର ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଲଞ୍ଚ କରିଛନ୍ତି, ତାହାର ଉଦ୍ଦେଶ୍ୟରେ ଆଜି ଆମର ଏ କାର୍ଯ୍ୟକ୍ରମଟି ତିଆରି ହୋଇଛି ଏବଂ ଏଥିରେ ଆମର ମହିଳାଙ୍କୁ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ପ୍ରଥମେ ମହିଳାମାନଙ୍କୁ ଏଥିରେ ଅଗ୍ରାଧିକାର ଦିଆଯାଉଛି। ମହିଳାମାନଙ୍କର କିପରି ସମବାୟ ବ୍ୟାଙ୍କ ଦ୍ୱାରା ସଂଶ୍ଲିଷ୍ଟ ରହିବେ, ସଭ୍ୟ ହେବେ ଏବଂ JLG ଗ୍ରୁପ୍କୁ ତିଆରି କରି 5 ଜଣରେ JLG ଗ୍ରୁପ୍ ତିଆରି କରି ସିଏ ଆମର ସମବାୟରୁ ଉପକୃତ ହେବେ। ଚାଷ କାର୍ଯ୍ୟକ୍ରମ ହେଉ, ପରିବା ଚାଷ ହେଉ, ପନିପରିବା ଚାଷ ହେଉ, ଯେକୌଣସି କାମରେ ଆମେ JLG ଗ୍ରୁପ୍ ତିଆରି କରୁଛୁ। 5 ଜଣ JLG ଗ୍ରୁପ୍ରେ ଆମର 50,000 ଟଙ୍କା ସରକାରଙ୍କ ଋଣ ଦିଆଯାଉଛି 1% ସୁଧାରରେ। ଲୋକମାନେ ସ୍ତ୍ରୀ ଲୋକମାନେ କିପରି ଏଥିରେ ଉପକୃତ ହେବେ, ଏହା ହିଁ ତା'ର ମୂଳ ଲକ୍ଷ୍ୟ। ଆମେ JLG ଗ୍ରୁପ୍ରୁ ସରକାରଙ୍କର ଯେଉଁ 1% ଋଣ ହାରରେ ଯେଉଁ ଫସଲ ବୀମା ଯୋଜନା ନେଉଛୁ, ଏଥିରେ ଆମର ବହୁତ କିଛି ଉପକାର ହେବ। କେତେ ଟଙ୍କା ଦେବେ ଏବଂ କ'ଣ ତାକୁ ନେଇ କରିବେ? ଆପଣଙ୍କୁ 10,000 ଟଙ୍କା ଲେଖାଏଁ ଦେବେ, 5 ଜଣଙ୍କୁ 50,000 ଟଙ୍କା। 5 ଜଣ 50,000 ଦେଲେ 1% ସୁଧାରରେ ଆମର ଫସଲ ବୀମା ଯୋଜନାରେ ଆମେ ପନିପରିବା ଚାଷ କରିକି ଦେବୁ। କେତେ ଦୂର ଖୁସି ଅଛନ୍ତି ଆପଣ ବୀମା ପାଇଁ? ବହୁତ ଖୁସି ଅଛୁ, ପ୍ରଥମ ଥର ଆମ ସମବାୟ ସମିତିରେ ଏଇଟା ଆରମ୍ଭ ହୋଇଛି, ଆମେ ବହୁତ ଖୁସି। ଆଜିର ଏଇ ଯେଉଁ ଆମର ସଚେତନତା ଶିବିର ଯେଉଁ କରାଯାଉଛି ସମବାୟ ଆପଣମାନଙ୍କ ଦ୍ୱାରରେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଲୋକଙ୍କୁ ସଚେତନ କରାଇବା। ଆମର ସଭ୍ୟ ତଥା ଅଣସଭ୍ୟ ଯେଉଁମାନେ ବି ସଭ୍ୟ ପରିସରଭୁକ୍ତ ହେଇନାହାନ୍ତି ସମିତିର, ସେ ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନଙ୍କୁ ସଭ୍ୟଭୁକ୍ତ କରିବା। ଆଉ ଯେଉଁମାନେ ମଧ୍ୟ ଆପଣଙ୍କର ସମିତିରେ ଆଗରୁ ସଭ୍ୟ ଥିଲେ ଏବଂ ସଭ୍ୟରୁ ସେଠାରୁ ସେମାନେ ବର୍ତ୍ତମାନ ଆଉ କୌଣସି କାରଣ ଯୋଗୁଁ ସମିତିକୁ ବିଶେଷ ଭାବରେ ଆସୁନାହାନ୍ତି, ସେମାନେ ସେଇ କେମିତି ସକ୍ରିୟ ସଭ୍ୟ ହିସାବରେ ସମିତିକୁ ଆସିକି ତା'ର ସମିତିର ଯାହା ସବୁ କାରବାର ହେଉଛି ସବୁଥିରେ ସେମାନେ ସକ୍ରିୟ ଅଂଶଗ୍ରହଣ କରିବେ, ସେଥିପାଇଁ ତାଙ୍କୁ ପରାମର୍ଶ ଦେବା ଏବଂ ସଚେତନ କରାଇବା। ଲକ୍ଷ୍ନୌରେ ଗତ 25 ତାରିଖରେ କଂଗ୍ରେସର ଶୋଭାଯାତ୍ରା ଉପରେ ପୁଲିସର ଲାଠିଚାର୍ଜର ପ୍ରତିବାଦ କରି ଗଜପତି ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ପାରଳା ଖେମୁଣ୍ଡିଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତା ସହ ନରେନ୍ଦ୍ର ମୋଦି ଓ ଯୋଗୀ ଆଦିତ୍ୟନାଥଙ୍କ କୁଶ ପତ୍ରିକା ମଧ୍ୟ ଦାହ କରାଯାଇଛି। ସମାଜର ଯୌତୁକ ପାଇଁ କେଉଁଠି ଜୁଇ ଜଳୁଛି ତ କେଉଁଠି ବାଧ୍ୟବାଧ୍ୟକତାରେ ମୋଟା ଆଙ୍କର ଯୌତୁକ ଦେଇ ଭାଙ୍ଗି ପଡ଼ୁଛନ୍ତି ଅସହାୟ ବାପା। ଏମିତିକି ଝିଅଟିଏ ହେଲେ ଚିନ୍ତାରେ ପଡ଼ିଯାଉଛି ଗରିବ ବାପଟିଏ, ସେଥିପାଇଁ ତ କେଉଁଠି କନ୍ୟାଭୃଣ ହତ୍ୟା ତ ଆଉ କେଉଁଠି ଅସହାୟତା। ଏମିତି ସମୟରେ ଉଦାହରଣ ପାଲଟିଛନ୍ତି ବଳଭଦ୍ରପୁରର ସରୋଜ। ଟ୍ରିପର ଧକ୍କାରେ ବୃଦ୍ଧାଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ମଇଁଷି ଗୋଠ ଗ୍ରାମର ଜୁଙ୍ଗା ବାଙ୍କିରି ବୁଧବାର ସନ୍ଧ୍ୟା ସମୟରେ ପାଣି ପାଇଁ ରାସ୍ତା ପାର ହେବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରିପର ଗାଡ଼ି ଧକ୍କା ଦେଇଥିଲା, ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ପାଇଁ କହିବାକୁ ଗ୍ରାମ ଲୋକ ଶବ ଛାଡ଼ିନଥିଲେ। ତେବେ ଆଜି ସକାଳେ ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ଲୋକମାନଙ୍କୁ ପୋଲିସ ଅଧିକାରୀମାନେ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
କେନ୍ଦୁଝର ଜିଲ୍ଲା ପାଟଣା ଥାନା ମାଧପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍କୁଲ ଖୋଲିଥିବାରୁ ମା ଝିଅକୁ ପାଠ ପଢ଼ାଇବାକୁ ବାଧ୍ୟ କରିବାରୁ ଝିଅଘର ଲୋକଙ୍କ ଅଗୋଚର ହୁଡ଼ିରେ ଥିବା ଏକ ଗଛରେ ଫାଶି ଲଗାଇ ଆତ୍ମହତ୍ୟା କରିଛି ଝିଅ। ମାଧପୁର ଗ୍ରାମର ଲାଦରା ମୁଣ୍ଡାଙ୍କ 13 ବର୍ଷର ଝିଅ ରାଇମଣି ମୁଣ୍ଡା ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ଗତକାଲି ରାତିରେ ମାଧପୁର ହୁଡ଼ିର ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛି। ଖବର ପାଇ ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାଇମଣିର ଶବକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପାଚିକା ନିଯୁକ୍ତି ନ ମିଳିବାରୁ ବିଦ୍ୟାଳୟରେ ବାଡ଼ ବୁଝିଲେ ମହିଳା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚେମଣା ପଞ୍ଚାୟତ ସରସ୍ପତି ପ୍ରାଥମିକ ବିଦ୍ୟାଳୟରେ ପାଚିକା ପଦବୀ ପାଇଁ ଆଶାୟୀ ସେହି ଗ୍ରାମର ବିଧବା ମହିଳା ସତ୍ୟଭୂମା ମହାନ୍ତକୁ ବିଦ୍ୟାଳୟରେ ପାଚିକା ନିଯୁକ୍ତି ନ ମିଳିବାରୁ ଶିକ୍ଷାବର୍ଷର ଆରମ୍ଭ ଦିନରୁ ବିଦ୍ୟାଳୟରେ ବାଡ଼ ବୁଝି ବିଦ୍ୟାଳୟ ଭିତରକୁ ପ୍ରବେଶ ବନ୍ଦ କରିଦେଇଛନ୍ତି। ଏହି ବିଦ୍ୟାଳୟଟି ତାଙ୍କ ଶ୍ୱଶୁର ସ୍ୱର୍ଗତ ରୂପା ମହାନ୍ତଙ୍କ ପଟ୍ଟାଭୁକ୍ତ ଜମି ବୋଲି ଦାବି କରିଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ରହିଥିବା ବେଳେ 21 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ପଡ଼ିଆରେ ଏକ ଗଛ ମୂଳେ ଅସ୍ଥାୟୀ ଭାବେ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଏପରିକି ବାଡ଼ ବୁଝିଥିବା ସତ୍ୟଭାମା ମହାନ୍ତ ବିଦ୍ୟାଳୟ ଭିତରକୁ ପୁରାଇ ନଦେବା ପାଇଁ ନିଜ ପୁଅକୁ ସେଠାରେ ଜଗାଇ ରଖିଛନ୍ତି। ଗତକାଲି ସ୍କୁଲକୁ ଆସିଲା ବେଳକୁ 9:30 ବେଳେ ଦେଖୁଛି ଗାଁର ଜଣେ ମହିଳା ବାଡ଼ ଘେରା କରିଦେଇକି ଗେଟ୍ ସାମ୍ନାରେ ବସିଥିଲେ। ପରିସ୍ଥିତି ଦେଖିକି ମୁଁ ସାଙ୍ଗେ ସାଙ୍ଗେ ବିଓ ସାର୍ଙ୍କୁ ଫୋନ୍ କଲି ଏବଂ ବିଓ ସାର୍ କହିଲେ ଠିକ୍ ଅଛି, ମୁଁ ଇନକ୍ୱାରି ପାଇଁ ପଠାଉଛି ଏବଂ ତୁମେ ଯାଇକି ଟିକେ ଥାନାରେ ଏଫଆଇଆର୍ ଦେଇଦେଇଥାଅ, ଆଉ ପିଲାଙ୍କୁ କୁଆଡ଼େ ବୁଲାବୁଲି କରିବାକୁ ଦେବନି। ତାପରେ ସଙ୍ଗେ ସଙ୍ଗେ ତାପରେ ପରେ ଆମର ସେ ବୁନା ସାର୍ ଆସିଲେ ଏବଂ ଛୁଆଙ୍କୁ ଦାୟିତ୍ୱ ଦେଇକି ମୁଁ ତୁରୁଙ୍ଗା ଫେରିଦେବାକୁ ଗଲି। ଆଉ ଆସିଲା ବେଳକୁ ଆଜ୍ଞା ଆମର ଅନାଡ଼ିରୁ ମଧ୍ୟାହ୍ନ ଭୋଜନ ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ନେଇକରି ଗାଲି ମେନୁ ଅନୁସାରେ ରୋଷେଇ କରିକି ଅନାଡ଼ିରେ ବସେଇଛୁ ଆଜ୍ଞା। ଆଉ ଅଧ୍ୟାପତି ଚାଲିଛି ଆଜ୍ଞା। ଆଜି ବି ମୋର ଗୋଟେ ପ୍ରାଥମିକ ବିଦ୍ୟାଳୟ ଥିଲା, ଦୀର୍ଘ 37 ବର୍ଷ ହେଲା ଏଠି ଚାଲି ଆସୁଥିଲା, ସବୁବେଳେ ଚାଲୁଥିଲା। ଗ୍ରୀଷ୍ମ ଛୁଟି ହେଲା ବେଳକୁ ବନ୍ଦ ହେଲା। ତାପରେ ଆମର ଗ୍ରାମର ଜଣେ ବିଧବା ମହିଳା ମୋ ଜାଗା କହିକିରି ସ୍କୁଲଟିକୁ ଘେରାଉ କରିକି ଆସିଛି। ତେଣୁ ଛୁଆପିଲା ପାଠ ପଢ଼ିବା ପାଇଁ ବହୁତ ଝାମେଲା ହେଉଛି, ଆଉ ଘେରାଉ କରି ରଖିବା ଥିବା ଫଳରେ ଛୁଆ ସ୍କୁଲ ଭିତରକୁ ଯାଇପାରୁନାହାନ୍ତି। ମୁମ୍ବାଇର ଘାଟକ ଉପରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଛି ଯେ ବିମାନଟି ଉତ୍ତରପ୍ରଦେଶ ସରକାରଙ୍କର। ତେବେ ବିମାନ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ହଟଚମଟ ଦେଖିବାକୁ ମିଳିଥିଲା। ଏହି ବିମାନଟି ଘାଟକ ଉପରେ ଏକ ନିର୍ମାଣାଧୀନ କୋଠା ଉପରେ ପଡ଼ିଥିବା ବେଳେ ବିମାନଟି ଅବତରଣ କଲାବେଳେ ଏହି ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛି। ତେବେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବିମାନରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛି। ଏହି ଘଟଣାରେ ଅନେକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ତାଙ୍କ ପାଖରେ ଏନେଇ କିଛି ଖବର ନାହିଁ ବୋଲି ସେ କହିଛନ୍ତି। ରାଷ୍ଟ୍ରପତି ଭବନରୁ କିଛି ଚିଠି ତାଙ୍କ ପାଖକୁ ଆସିନଥିବା ମଧ୍ୟ କହିଛନ୍ତି। ଗତ 8 ତାରିଖରେ ରାଷ୍ଟ୍ରପତି ସସ୍ତ୍ରୀକ ପୁରୀ ଶ୍ରୀମନ୍ଦିର ପରିଦର୍ଶନ ପାଇଁ ଆସିଥିବା ବେଳେ ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ନେଇ ଅଭିଯୋଗ ଆସିଥିଲା। ତେବେ ଏମିତି ଏକ ସାଂଘାତିକ ଅଭିଯୋଗ ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ରାଷ୍ଟ୍ରପତି ଭବନରୁ ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ଏକ ଚିଠି ଆସିଥିଲା, ଯେଉଁ ଚିଠିରେ ଦର୍ଶାଯାଇଥିଲା ଯେ ସେ ରାଷ୍ଟ୍ରପତି ଶ୍ରୀମନ୍ଦିର ଗସ୍ତ ବେଳେ 2 ଜଣ ସେବାୟତ ତାଙ୍କ ଦେହରେ ଓ ତାଙ୍କ ପତ୍ନୀ ସବିତା କୋବିନ୍ଦଙ୍କ ଦେହରେ ଘସି ହୋଇଯାଇଥିଲେ। ଖାଲି ସେତିକି ନୁହେଁ, ରାଷ୍ଟ୍ରପତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ସେବାୟତ କୌଣସି ଦକ୍ଷିଣା ଦେଇନଥିବା ନେଇ ମଧ୍ୟ ସେବାୟତ ଗଣମାଧ୍ୟମରେ ବୟାନ ଦେଇଥିଲେ, ଯାହାକୁ ନେଇ ରାଷ୍ଟ୍ରପତି ଭବନରୁ ଏହି ଚିଠି ମାଧ୍ୟମରେ ଅସନ୍ତୋଷ ପ୍ରକାଶ କରାଯାଇଥିଲା। ସେମିତି କିଛି ନଥିଲା, ସିକ୍ୟୁରିଟି ବ୍ରିଜ୍ଟାକୁ କହିହେବ ନାହିଁ, କିନ୍ତୁ ଯେହେତୁ ରାଷ୍ଟ୍ରପତି ଭବନରୁ ଆମର ଯେଉଁ କଲେକ୍ଟର ଗୋଟେ ନିର୍ଦ୍ଦେଶ ଆସିଥିଲା ଯେ ତାଙ୍କ ପାଖକୁ କହିକି ନାହିଁ କିମ୍ବା କୋଳିକ ପଣ୍ଡା କିମ୍ବା ସେ କେଉଁଠି ଲେଖାରେ ଦସ୍ତଖତ କରିବେ ନାହିଁ, ତାକୁ ଧରିକି ଗୋଟେ ଚିଠି ଆସିଥିଲା ଏବଂ ସେଇଟା ସେବାୟତମାନଙ୍କୁ ଜଣାଇ ଦିଆଯାଇଥିଲା। କିନ୍ତୁ ତା ସତ୍ତ୍ୱେ ବି କିଛି ଲୋକ କହିନା କର୍ଡ଼ନ ବ୍ରିଜ୍ କରିକି ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଆସିବାକୁ ଚାହିଁଲେ, ତ ଆମ ସେଇ ଦୃଷ୍ଟିରୁ ଆମେ ଗୋଟେ ରିପୋର୍ଟ ଦେଇଥିଲୁ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍, ଏମିତି ଗୋଟେ ଘଟଣା ହୋଇଛି।
साई ट्रस्ट पुरीर ओडिशा जनसाधारण को बा हिताधिकारी को देथिवा प्रतिश्रुति अनुसार आगामी जून 29 तारीख शुक्रवार दिन साई प्रकल्प वितरण निमित्त निष्पत्ति नेथिवा नयागढ़ जिला रणपुर ब्लॉक रासुनाखला निकटस्थ विनोदपड़ा स्थित मुख्य कार्यालय गणमाध्यम को जणाई साई ट्रस्ट निर्देशक दीपक कुमार बराड और एही ट्रस्ट अनुबंधित समस्त अध्यक्ष लघुचाप जनित वर्षार प्रादुर्भाव जोगु निर्धारित समय हिताधिकारी मानंकु प्रकल्प बंटन करा जाय नाही। एहा आगामी 29 तारीख में प्रदान करा जिवो। गत जून 23 तारीख दिन पूरी जिला अस्तरंग ब्लॉक सरीपुर पंचायत सुदर्शन मठ ठारे एक बैठक आयोजन करा जाय जून 27-28 तारीख में प्रकल्प वितरण निमन्ते निष्पत्ति निया जायथिला। मात्र वर्षा जोगु आसंता 29 तारीख शुक्रवार दिन हिताधिकारी मानंकु प्रकल्प वितरण करा जिवो बोली नयागढ़ जिला रासुनाखला निकटस्थ विनोदपड़ा स्थित साई ट्रस्ट मुख्य कार्यालय निर्देशक दीपक कुमार बराड गणमाध्यम को सूचना देइछंती। आज गणमाध्यम डाक उद्देश्य थिला आम जो गत विगत दिन 23 तारीख जो हरिपुर सुदर्शन मठ पारे एक बैठक करूँ आम जनसाधारण प्रतिश्रुति 25 तारीख 28-27 तारीख भितर से प्रकल्प देव बोलू दैवत वर्षा असुविधा आम दे पारन आसंता 29 तारीख शुक्रवार ठार् आम उन्मोचन कर शनिवार दिन आम जी जो अफिस हिताधिकारी मानक प्रकल्प देव बोली स्थिर कर 23 तारीख में गणमाध्यम को जगेलु ये साई प्रकल्प वितरण करने कि वर्षा प्रादुर्भाव एत दिन धरी आम कौन कार्यक्रम करूँ तीन दिन धरी मीटिंग बारंबार लग रही किसी यार समाधान कर पारू आसंता शुक्रवार दिन यह उन्मोचन कर लोक मान साई प्रकल्प बंटन करने व्यवस्था रख अस्तरंग पुरी जिलार दीर्घ 6 वर्ष धरी जो कार्यक्रम चली आम सुचारू रूप संपादन करने किसी शिरडी साई ट्रस्ट प्रतिनिधि मानक डकूँ यह आसंता गुरुवार शुक्रवार दिन प्रोग्राम आम अनुषित होवार अच्छी भुवनेश्वर यापर आम शनिवार दिन सब कार्य सब आम जो ट्रस्ट अच्छी सी साई बाबा संतान ट्रस्ट सद्गुरु वेलफेयर ट्रस्ट से साई सोशल एंड ऑर्गेनाइजेशन ट्रस्ट श्रद्धा सबरी सेवा ट्रस्ट समस्त ऑफिस कार्यालय मानक आम समस्त वितरण उत्सव को पालन करूँ 29 तारीख शनिवार दिन। प्राय 2 वर्ष पर भारत पाकिस्तान उपरे करथिबा सर्जिकल स्ट्राइक रो वीडियो एबे देखिबाकु मिलिछि। एही सर्जिकल स्ट्राइक रे भारत रो बहादुर जवान माने पाकिस्तान अधिकृत काश्मीर रे पहुंची आतंकवादी को मारिथिले। एही वीडियो रे स्पष्ट भाव रे देखा जाउ जे किपरि भाव रे जवान माने सेठारे पहुंची बिना कोनोसी बाधा रे आतंकवादी को उपरे आक्रमण करथिले। जवान माने छोटो मिसाइल गुलीगोला आदि रे आतंकवादी को उचित जवाब दैथिले। उरी रे होइथिबा आक्रमण रो प्रतिशोध नेबापई एही सर्जिकल स्ट्राइक करा जाइथिबा सेना पक्षरु कहा जाइथिला। 2016 मसीहा 29 डिसेंबर पाकिस्तान पक्षरु जे आक्रमण करा जाइथिला ताहार प्रति उत्तर रे ठीक 11 दिन परे भारत पक्षरु सर्जिकल स्ट्राइक करा जाइथिला तबे बारंबार अस्त्र विरति उल्लंघन करथिबारु एपरि पंथा भारत आपणैथिला। किरोसिन ढाली छात्रों आत्महत्या उद्यम बांकी स्वयं शासित महाविद्यालय प्लस टू द्वितीय वर्षर छात्र बीरेन कुमार दले एनसीसी चयन में स्थान न मिलबारु देहर किरोसिन ढाली आत्महत्या उद्यम करते तबे मिलिथिबा सूचना अनुजाई एनसीसी 14 जन पिला सिलेक्शन होते 6 जन पिला वेटिंग लिस्ट में रखा जाता तबे बीरेन वेटिंग लिस्ट में थे कि बांकी कॉलेज एनसीसी लिस्ट चयन करथिबा अधिकारी पुओ वेटिंग थे कि पुओ को अधिकारी जनक भितर भितर सिलेक्ट करथिबारु आज बांकी कॉलेज रे छात्र अशांति देखादेबा सह किसी समय पर आईन श्रृंखला परिस्थिति सृष्टि होता कॉलेज छात्र माने नाराबाजी करथिबा समय रे बीरेन किरोसिन ढाली आत्महत्या उद्यम करथिले मात्र सांगो साथी माने तांको अटकाइथिले तबे उक्त अधिकारी विरुद्ध में दृढ़ कार्यानुष्ठान नियाजिबो बोली कॉलेज अध्यक्ष कहिछन्ति। तालचेर अंचल भूमिहीन परिवार को भूमि और गृहशून्य परिवार को गृह जोगाई देवा दावी नहीं आंबेडकर राइट पार्टी ऑफ इंडिया तालचेर शाखा पक्षर स्थानीय तहसीलदार को एक स्मारक पत्र प्रदान करा राज्य साधारण संपादक विजय कुमार बेहरा नेतृत्व में तालचेर अंचल भूमिहीन शताधिक महिला और पुरुष मैंने एक शोभा आसी तहसीलदार कार्यालय सम्मुखें विक्षोभ प्रदर्शन करते यापर संघ पक्षर दावीपत्र प्रदान कर उत्तर पश्चिम बंगोपसागर में सृष्टि होता लघुचाप प्रभाव में गत 24 घंटा मध्य समग्र राज्य में वर्षा लगि रही। समय मध्य पुरी में सर्वाधिक 143 मिलीमीटर वर्षा होता बेले भुवनेश्वर में
86 ও কটকরে 65 মিলিমিটার বর্ষা রেকর্ড হয়েছে। কেবল সেতিক নুহে এই লঘুচাপ যোগ সমগ্র রাজ্যের মৌসুম সক্রিয় হয়ে রয়েছে। তবে পাণিপাগ বিভাগ পূর্বানুমান করেছে যে আসন্তা 24 ঘন্টা মধ্যে দক্ষিণ ওড়িশার বর্ষার পরিমাণ কমিযিব, মাত্র উপকূল ওড়িশার বর্ষা আহুরি 12 ঘন্টা যায় লাগি রহিব। এই সময় মধ্যে পুরী, খোর্ধা, নয়াগড়, গঞ্জাম, গজপতি, রায়গড়, মালকানগিরি, কটকরে প্রবল বর্ষা হওয়ার সম্ভাবনা রয়েছে। সেইপরি সুন্দরগড়, অনুগুল, কেন্দুঝর, ঝারসুগুড়া, নুয়াপড়া ও বলাঙ্গীরে 12 ঘন্টা পরে বর্ষা হওয়ার সম্ভাবনা রয়েছে। পাণিপাগ বিভাগর মিলিথিবা সূচনা অনুযায়ী সমুদ্র উপকূলরে 40 কিলোমিটর বেগরে পবন বহিবার আশঙ্কা রয়েছে, ফলে সমুদ্র বেশ অশান্ত রহব। তেণু সমুদ্রকু মাছ মারিবা নযাকু পাণিপাগ বিভাগ পক্ষ মৎস্যজীবী মানুষ সতর্ক করে দিয়াযাইছে। রাতে নর খবরকু এইটি রাখুছু, নমস্কার।